गाइज आज शनिवार अच्छी वीकेंड अच्छी ऑफिस छुट्टी अच्छी सो आजिकार ब्लॉग रे आज मोर गोटे दिन कौन रूम रे केमती कटिला तो टोटाल आवर ब्लॉग आपन करी देखेबी। सो उठिया टाइम एबे हो गला ऑफिस छुट्टी जेहेतु अच्छी छोटे लेट रे उठिबा हला एपर्यंत आमर गध गोटे शोइज देख संकल्प एपर्यंत उठिनी भाई उठिबनी कि एडवा घोर निदर शोई पड़ी। सो उठा है लेट हो गला उठा नित्यकर्म सारिदेवा सब जहाँ भी ब्रश फ्रश सारिकी जीवा तल को भाई आमर कौन कर खाइबा को देखा राजू भाई। सो ब्रश फ्रश सरीगला ए खाया जा रेडी हो थालीटा कहीं अच्छा अच्छा ये अच्छे थाली रेडी थाली नहीं जावा कौन ब्रेकफास्ट फेस्टफास्ट करिया लेट हो ब्रेकफास्ट अच्छी कि नहीं डाउट कारण ऑलरेडी 10टा बाजीगला सब पिला खाई सारे आउ ना आम तो लेट उठनु गध आज ए राजू ए राजू आमर पूरा काम फाम सारी शोई पड़े। हाँ शोल हाँ हाँ मुझे जाऊ जाऊँ रो देख खाया अच्छी ना ओ इडली अच्छी पूरा इडली खाईदबा थालटा कोड़ला तो 4 पीस इडली टिके चटणी चटणी को बेसी खाए ना टे अल्प खाईदे चाखीदे टे जस्ट सो ब्रेकफास्ट सरी जाइए बढ़िया होता इडली पूरा नरम नरम राजू भाई कदी जा कौन राजू भाई शोई पड़ी तुम बल तुम लाइट कहीं कौटी छाड़ राजू भाई कह तुम कौन आज बढ़िया इडली कर मटन मटन कषा टी हम। हाँ आउ कौन हम केसरी केसरी भाईना मटन हम केसर भाईना मटन लाइट टा आपण दिव्य सर टिके लाइट दियंतु लाइट तमर कोन एपटे अच्छा एटा अरे आज इडलीटा बढ़िया होता एक्चुअली राजू भाई गाधुआले कौन करियो जो खरा वाले दीपर कौन करियो कोजी दिव्य सर आज टिके एटारी अछि कोन कहलो आपनकर छुट्टी अछि टिके मटन टिके हो राजू आज भल होता इडलीटा अच्छी नरम पूरा होता नरम सरीगला खाया पिया ब्रेकफास्ट सरीगला सबकि सरीगला जीवा ए छुट्टी दिन में कौन करिया ड्रेस फ्रेस सफा करिया शोची ना उठी
ଟକା ଶୋଇଛି ଏପର୍ଯ୍ୟନ୍ତ ଉଠିନି। ଉଠ ଭାଇ, 11ଟା ହେଲାଣି। ଉଠ ଉଠ, ମାମୁଁ ଆଇଲେଣି, ଉଠୁ। ସୋ ଗାଇ ସଫା ହେବା ପାଇଁ ସର୍ଫ ସରିଯାଇଛି, ତ ଡିଟର୍ଜେଣ୍ଟ ନେଇକି ଆସିବା ମାର୍କେଟରୁ ଯିବା। ତଳେ ତ ଆମର ଦୋକାନ ଅଛି। ଓ ଖରା ଆଜି ପ୍ରଚୁର ହେଉଛି। ବହୁତ ଖରା ଆଜି ହେଉଛି ଆକ୍ଚୁଆଲି। ସୋ ଗାଇଜ୍ ମୋ କତିରେ ମାତ୍ର 10 ଟଙ୍କାଟେ ଅଛି। ଗୋଟେ ଦୁଇଟା କଏନ୍ ଅଛି। ସର୍ଫ ଏକ୍ସେଲ୍ କିଣିବି, ଲୁଗା ସଫା କରିବି। ଚାଲନ୍ତୁ ଯିବା ଦୋକାନ ଭିତରକୁ। ଏଇଟା ନେଇଯିବା। 10 rupees। ସରି, ରାଇଟ୍ ହ୍ୟାଣ୍ଡ ପଳେଇ ଆସିଛି। ସୋ ଲୁଗା ସଫା କରିବା। ଦେଖିବାକୁ ପଡ଼ିବ ୱାସିଂ ମେସିନ୍ ବିଜି ଅଛି କି ନାହିଁ, ତ କିଏ ପକାଇ ଦେଇଥିବ ଡ୍ରେସ୍। ଦେଖିଦେବା। ହଁ କାରଟେ ପଡ଼ିଯାଇଥିବ ବା, ମୁଁ ଜାଣିଛି। ଆଉ 10 ମିନିଟ୍ ପରେ ଆମେ ସଫା କରିବା। ରୁମ୍ ଗୁଡ଼ା କୋତରା ହେଇ ସଫା କରୁନାହାନ୍ତି। ସୋ ଏବେ ସରିଯାଇଛି, ଏବେ ଡ୍ରେସ୍ ପକାଇଦେବା, ଦେଖିବା କ'ଣ ହେଉଛି। ସରିଯାଇଥିବ ବୋଧେ। ହଁ ତ ଓକେ, ଫାଙ୍କା। ସୋ ପକାଇଦେବା ଏବେ ଡ୍ରେସ୍। କାମ କରୁନି। ହେଇଯିବ। ସେ ତାର ଅଟୋମେଟିକ୍ କ୍ଲିନ୍ କରୁ। 46 ମିନିଟ୍ ପରେ ଆସିବା। 46 ମିନିଟ୍ ଲାଗିବ। 46 ମିନିଟ୍ ପରେ ଆସିବା। ସେଇ ଟାଇମ୍ ଭିତରେ ଦେଖିବା ମୋ ଭାଇ କ'ଣ କରୁଛି ଦେଖିବା। ଭାଇ କ'ଣ ୱାର୍କ ଫ୍ରମ୍ ହୋମ୍ ଚାଲିଛି? ଭାଇ ଭାଇ ଖେଳ କରୁଛି ଏଠି ୱାର୍କ ଫ୍ରମ୍ ହୋମ୍ରେ। ଆକ୍ଚୁଆଲି ମୁଁ ICICIରେ କାମ କରୁଛି, ମାନେ ବ୍ୟାକ୍ ଏଣ୍ଡ ଟିମ୍ରେ। ଯେଉଁମାନେ ବ୍ରାଞ୍ଚରେ ତ କାମ କରୁଛନ୍ତି ICICIରେ, ସେମାନେ ପୁରା କଷ୍ଟମର, ଫିଜିକାଲ୍ କଷ୍ଟମର ମିଟ୍ କରୁଛନ୍ତି। ଆମେ ଭର୍ଚୁଆଲ୍ କଷ୍ଟମର ମିଟ୍ କରୁଛୁ ଯେହେତୁ ବ୍ୟାକ୍ ଏଣ୍ଡ ଟିମ୍। ଲେକିନ୍ ଭାଇ ପୁରା ମାନେ ତା ଭିତରୁ ଖେଳ କରୁଛନ୍ତି। ମାନେ ଆପଣମାନେ ଯେଉଁ କରୁଛନ୍ତି IMPS କରୁଛନ୍ତି, ଫୋନ୍ପେରେ, ଗୁଗଲ୍ ପେରେ, UPI ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା'ର ଯେଉଁ ସର୍ଭର, ତା'ର ଯେଉଁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ସକ୍ସେସ୍ ହେଉଛି, ତା'ର ଯେଉଁ ବ୍ୟାକ୍ ଏଣ୍ଡ ଟିମ୍ର କାମ। ଆପଣମାନେ ସିନା ପଠାଇ ଦେଉଛନ୍ତି, କେଉଁଠି ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି। ଆପଣମାନେ ସିନା ପଠାଇ ଦେଉଛନ୍ତି, ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି, ଯେଉଁଠି ଦୋକାନରେ ଫୋନ୍ପେ କରିଦେଉଛନ୍ତି, ସ୍କାନ୍ ପେ କରିଦେଉଛନ୍ତି। କିନ୍ତୁ ତା'ର ଯେଉଁ ଅପରେସନ୍ କରୁଛନ୍ତି, କେଉଁମାନଙ୍କ ଅପରେଟର୍ ଟିମ୍, ତା'ର ଯେଉଁ ବ୍ୟାକ୍ ଏଣ୍ଡ ଟିମ୍, ସିଏ ହେଲେ ମୋ ଭାଇ। ଏ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତ ଦେଖିବା ଭାଇ କ'ଣ କେମିତି କ'ଣ କାମ, ତୁମେ ଟିକେ କହିଲ ଟିକେ।
हैं ଆମ ଭାଇ କହୁଛନ୍ତି ଏଇଟା କନଫିଡେନ୍ସିଆଲ୍ ଅଛି ସେୟାର କରିବେନି କିନ୍ତୁ ଜଷ୍ଟ ଟିକେ ଇଣ୍ଟରଫେସଟା ଖାଲି ଦେଖିଦେବା କେମିତି କ'ଣ କାମ ଚାଲିଛି ସୋ ଯେହେତୁ ସବୁ କମ୍ପାନୀର ଗୋଟେ ପଲିସି ଥାଏ ଗାଇଡ଼ଲାଇନ୍ ଥାଏ କନଫିଡେନ୍ସିଆଲ୍ ପ୍ରାଇଭେସି ରଖିବା ଦରକାର କୌଣସି ଜିନିଷରେ ଆମେ ସେୟାର କରିବୁନୁ ଜଷ୍ଟ ଦେଖ ଏଇଗୁଡ଼ା ସବୁ ଏଇ ଯେଉଁ ଗାର ଫାର ଦେଖାଉଛି ସବୁ ଯେଉଁ କେତେ କ'ଣ IMPS ଟ୍ରାଞ୍ଜାକ୍ସନ୍ ହେଉଛି ଫୋନ୍ପେ ଗୁଗଲ୍ ପେ UPI ଯେଉଁ ହେଉଛି ସକ୍ସେସ୍ ହେଉଛି ଫେଲୁଅର୍ ହେଉଛି ତା'ର ଅପରେଟର୍ ଭାଇ କେଉଁଠି କ'ଣ ପ୍ରୋବ୍ଲେମ୍ ଆଇଲା ଇଏ ଆଇଲା ସବୁ ଚାଲିଛି ବଢ଼ିଆ କାମ ଭାଇ ପାଇଛ IT ସେକ୍ଟରରେ ଆଉ ହଉ ଭାଇ ଏନ୍ଜୟ କର ଦେଖିବା ଆମର କ'ଣ କେତେ ବାଟ ଗଲା ସୋ ସଫା ହେଇଗଲା ଏବେ ଶୁଖିବାକୁ ଯିବା ଶୁଖେଇ ଦେଇ ଆସିକି ଛାତ ଉପରୁ ଯିବା ଶୁଖିବାକୁ ପ୍ରଚୁର ଖରା କେତେ ଖରା ଏ ଭାଇ କି ଖରାରେ କେମିତି ଶୁଖିଆ ଓ ଶୁଖେଇଦେବା ଟିକେ ସୋ ସବୁ କାମ ସରିଗଲା ଏବେ ଗାଧେଇ ପଡ଼ି ଖାଇବାକୁ ପଳେଇବା Bye. See you soon. Hi. ସୋ ଗାଧେଇବା ସରିଯାଇଛି ଏବେ ଟାଇମ୍ ହେଇଛି ପେଟ ପୂଜା ପାଇଁ ସୋ ପେଟ ପୂଜା ପାଇଁ ଯିବା ତଳକୁ ହେଇଯିବ ତମେ ନ ଭାତ ନେବ ମୋ ଭାଇ ପଙ୍କଜ ଯାଇ ଖାଉ ଦେଖ ନିଅ ଭାତ ନିଅ ଏ ଏତିକି ଗୋଟେ ମିନିଟ୍ লিপুনু খাওনু बोलोनु चकोला गाड़ी हेठी सो खाइबा सरीगला ए लंच टिके सोई पड़िया सोई उठिकी देखिया कौन होउछि